ହାତୀ କଲେ ହଟହଟା। ପାଖାପାଖି ବର୍ଷେ ହେଲାଣି ଅନ୍ଧାରରେ ଅଠେଇଶି ଗାଁ। ହାତୀ ଗତିବିଧି କଥା କହି ଇଲେକ୍ଟ୍ରିସିଟି କାଟି ଦେଉଛି ବିଦ୍ୟୁତ ବିଭାଗ। ସତ୍ୟବନ୍ତ୍ରୀଙ୍କ ଜିଲ୍ଲାରୁ ବିଜୁଳିର ସଙ୍ଗୀନ ଚିତ୍ର। ହାତୀ କରିଡର କହି ପାଖାପାଖି ବର୍ଷେ ହେଲା କଳାହାଣ୍ଡିର କଲାପାଟ ଅଭୟାରଣ୍ୟରେ ଥିବା ଶଗଡ଼ା ପଞ୍ଚାୟତର ଅଠେଇଶଟି ଗାଁ ଅନ୍ଧାରରେ। ବନ ବିଭାଗ ଓ ବିଦ୍ୟୁତ ବିଭାଗ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ଶଗଡ଼ା ପଞ୍ଚାୟତର ଅଠେଇଶଟି ଗାଁରେ ଜନସଂଖ୍ୟା ପାଖାପାଖି ଦଶ ହଜାର। ରାତି ଦଶଟା ପରେ ବିଜୁଳି କାଟି ଦେଉଛି ବିଭାଗ, ଫଳରେ ପରୀକ୍ଷା ପାଇଁ ହଇରାଣ ହେଉଛନ୍ତି ପିଲା। ଗରମରେ ଶୋଇ ନପାରି ଧଗଞ୍ଜ ହେଉଛନ୍ତି ଲୋକେ। ପାଖାପାଖି ଅଭୟାରଣ୍ୟ ଥିବାରୁ ବିଭିନ୍ନ ସରୀସୃପ କାମୁଡ଼ିବାର ଆଶଙ୍କା ରହିଛି, ଯାହାକୁ ନେଇ ରାତି ଅନିଦ୍ରା ଲୋକେ। ଶଗଡ଼ା ଗାଁରେ ଆଜି କେ ଦଶ ମାସ ହେଲା, ରାତି ଦଶଟା ହେଲେ କରେଣ୍ଟ କାଟୁଛନ୍ ତାଙ୍କେ, ଆର୍ ସକାଳୁ ସାତଟା ହେଲେ ଦେଉଛନ୍। ବର୍ତ୍ତମାନ ଆଜିକେ ଆଜ୍ଞା ସେମାନେ ଏଲିଫେଣ୍ଟ ମୁଭମେଣ୍ଟ ବୋଲୁଛନ୍, ଯେ ଆଜିକେ ଚାଳିଶ ବର୍ଷ ହେଲା କରେଣ୍ଟ ରହିକିନା କେନ୍ ଦିନ ହାତୀ ମରିଛି କି ଇଲେକ୍ଟ୍ରିରେ ଆଜ୍ଞା। ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଦେଖନ୍ କି ଫରେଷ୍ଟ ଡିପାର୍ଟମେଣ୍ଟ ଦେଖାଅନ୍, ଯେ ଆଜିକେ ଚାଳିଶ ବର୍ଷ ହେଲା ଆମକେ କାଣା ଆମର ଉପରେ ରାଗ ଅଛେ ଏଇ ଶଗଡ଼ା ପଞ୍ଚାୟତର ଉପରେ ଆଜ୍ଞା। ସେମାନେ ଯେ ଆମେ କିଛି ନାଇଁ ଭାବିପାରବାର ଆଜ୍ଞା, ଆମ ଉପରେ କାଣା ଆମକେ ପନିସମେଣ୍ଟ ଦିଆହେଉଛେ ଶଗଡ଼ା ପଞ୍ଚାୟତକେ, କି ଆପଣଙ୍କର ଯୁକ୍ସେପାଟନା ଜଲୁଛେ, ଇଆଡ଼େ କିଆପଦର ଜଲୁଛେ, ଇଆଡ଼େ କାଶୀପଦର ଆଡ଼େ କରେଣ୍ଟ ଜଲୁଛେ ଆଜ୍ଞା। ଆମଟା ଖାଲି ଆମେ ଯେତେ ଅଭିଯୋଗ କଲେ ବି ନାଇଁ ଶୁଣବାର। କ୍ରୁସିଆଲ ପ୍ରୋବ୍ଲେମ ଇନ୍ ଆୱାର ଶଗଡ଼ା ପଞ୍ଚାୟତ, ବିକଜ ଦେର୍ ଇଜ କଟିଂ, ଦେର୍ ଇଜ ନଟ ପ୍ରପରଲି ସପ୍ଲାଇଂ ଦି ଇଲେକ୍ଟ୍ରିସିଟି ଇନ୍ ଆୱାର ପଞ୍ଚାୟତ। ସୋ ଦ ପିପୁଲ୍ସ ଆର୍ ଗେଟିଂ ଦି ମୋର ପ୍ରୋବ୍ଲେମ ଡ୍ୟୁ ଟୁ ମସ୍କ୍ୟୁଟୋ ଆର୍ ବାଇଟିଂ ମୋର ଆଣ୍ଡ ମୋର, ବିକଜ ୱି ଆର୍ ଆଟାଚ ୱିଥ୍ ଦି ଜଙ୍ଗଲ ଆଣ୍ଡ ଦେର୍ ଇଜ ଅଲ୍ସୋ ଚାନ୍ସ ଦ ୱାଇଲ୍ଡ ଆନିମଲ୍ ମେ କମ୍ ଇନ୍ ଟୁ ଆୱାର ଭିଲେଜେସ୍ ଆଣ୍ଡ ଦେ ମେ ଭିଜିଟେଡ୍ ଓ ମୁଭିଂ ଟୁୱାର୍ଡ଼ସ ଡିଫରେଣ୍ଟ ସାଇଟ୍ସ ଅଫ୍ ଆୱାର ଲୋକାଲିଟି। ସୋ ଦ ପିପୁଲ୍ସ ଆର୍ ଫିୟରିଂ। କେତେ କହିମୁ ଆଜ୍ଞା, ଫରେଷ୍ଟ ବାଲେ ଆଉ ଇଲେକ୍ଟ୍ରି ବାଲେ ତ ତାଙ୍କର ଇଏ ହାତୀ ମୁମେଣ୍ଟ ବୋଲିକରି କାଟି ଦେଉଛନ୍, ସେମାନଙ୍କେ କାଣା ଆମକେ ପବ୍ଲିକ୍କେ ବହୁତ ଅସୁବିଧା ହେଉଛେ। ତାପରେ ଆଜିକାଲି ଯେନ୍ ଖରା ଦିନ ଭୀଷଣ ଖରା, ଅଠେଇଶଟା ଗାଁରେ କିଛି ନହେଲେ ଦଶ ହଜାର ଲୋକ ଅଛନ୍, ସେମାନେ ଯେନ୍ ହଇରାଣ ଖରାର ଲାଗି ଯେନ୍ ରାତିରେ ଯେନ୍ ଗରମ ଅସହ୍ୟ ଗରମ ଯେନ୍ ହନ୍ତସନ୍ତ ହେଉଛନ୍, ସେଟା ତ ଭାରି ଦୁଃଖ ଲାଗୁଛେ। ବିଦ୍ୟୁତ ବିଭାଗ କହୁଛି ବନ ବିଭାଗର ନିର୍ଦ୍ଦେଶରେ ହାତୀ ସୁରକ୍ଷା ପାଇଁ ବିଜୁଳି କାଟ ହେଉଛି, ସେବେଳେ ବନ ବିଭାଗର ସଫେଇ ଏଭଳି କୌଣସି ପ୍ରକାର ନିର୍ଦ୍ଦେଶ ଦିଆଯାଇ ନାହିଁ। ବନ ବିଭାଗ ଓ ବିଦ୍ୟୁତ ବିଭାଗର ଆରୋପ ପ୍ରତ୍ୟାରୋପ ମଧ୍ୟରେ ଦଶା ଭୋଗୁଛନ୍ତି ଅଠେଇଶ କୋଟି ଗାଁ ଲୋକେ। ସମସ୍ୟାକୁ ନେଇ ଅନେକ ବାର ବିଦ୍ୟୁତ ବିଭାଗ ଓ ବନ ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବିଦ୍ୟୁତ ବିଭାଗ ଅଧିକାରୀ ଓ ଡିଏଫ୍ଓ। ଏଲିଫେଣ୍ଟ ମୁଭମେଣ୍ଟ ଗୋଟେ ଆମର ଏଲିଫେଣ୍ଟ ଟ୍ରେକିଂ କରାହେଉଛେ ଫରେଷ୍ଟ ଡିପାର୍ଟମେଣ୍ଟରୁ, ତାଙ୍କର ଇନଫର୍ମେସନ୍ ହିସାବରେ ଆମେ ସେଟାକେ ଲାଇନ୍ଟା ଡିସ୍କନେକ୍ଟ କରୁଛୁଁ। ରାତି ଦଶ ବଜେ ହେଲା କି ଏଗାର ବଜେ ଆମକୁ ଇନଫର୍ମେସନ୍ ଆସିଲେ ଏଜ୍ ପର୍ ଇନଫର୍ମେସନ୍ କରୁଛୁଁ। ଯେନ୍ ଦିନ ଯଦି ଏବେ ଯଦି ଇନଫର୍ମେସନ୍ ନା ଆସିଲା କି ମୁଭମେଣ୍ଟ ନାଇଁ ହେବ ବୋଲେ ଆମେ ଡିସ୍କନେକ୍ଟ ନାଇଁ କରୁ ନାହିଁ ଟିକେ। ଏଟା ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ବି ଅଛି କି ଏଲିଫେଣ୍ଟ ମୁଭମେଣ୍ଟ ଯଦି ଜଣାପଡ଼ୁଛି ବୋଲେ ସେ ଏରିଆର ଲାଇନ୍ଟା ଡିସ୍କନେକ୍ଟ କରାହେବା। ତ ସେଇଟା ଅଛି, ଆମେ କଥା ବି ହେଇଛୁ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ, ଡିଏଫ୍ଓ ସାର୍ ବି କଥା ଫୋନ୍ କରିଥିଲେ କଥା ହେଇଥିଲୁ। ତ ଏଜ୍ ପର୍ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ହିସାବରେ ଏକା ତାଙ୍କର ମୁଭମେଣ୍ଟ ଯଦି କିଛି ଆମେ ବତାଉଛନ୍ ବୋଲେ ଆମେ କରମୁ, ନହେଲେ ଲାଇନ୍ଟା ରହିବା ସେଥିରେ। ମୁଁ କଥା ହେଇଛି ରେ ପାରସରକୁ, ମୁଁ ଡାଇରେକ୍ସନ୍ ଦେଇଛି ଯୋଉଦିନ ଫୁଲିଚରଣ ପାଖରେ ଏ ଯୋଉ ଆମ ଗଣେଶ ଆସିବ, କାହିଁକି ଗଣେଶର ମୁଭମେଣ୍ଟ ରହୁଛି ଓନ୍ଲି ଫୁଲିଚରଣ ଏରିଆରେ, ଯେତେବେଳେ ବି ସେଗୁଡ଼ା କ୍ରସ୍ କରିକି ଏପଟେ ଆସିପାରିବେ, ତେଣୁକରି ଓନ୍ଲି ଦି ଡେଟ୍ ଅଫ୍ ମୁଭମେଣ୍ଟ ଦେଖିକି ସେଇଦିନ ମାତ୍ର କାଟନ୍ତୁ, ସବୁଦିନ କାଟିଲେ କାଟିବା କଥା ନାହିଁ ବୋଲି ମୁଁ କହିଦେଇଛି। ମୁଁ ଆଉ ଥରେ ପାରସର ରେଞ୍ଜରକୁ କହିଦେବି, ଡୋଣ୍ଟ କାଟ ଏଭ୍ରିଡେ, ଓନ୍ଲି ମୁଭମେଣ୍ଟ ଦିନରେ କାଟିବା ପାଇଁ ମୁଁ କହିଦେବି। ବିଦ୍ୟୁତ ବିଭାଗ କହୁଛି ବନ ବିଭାଗରୁ ହାତୀଙ୍କ ଚଳପ୍ରଚଳ ଖବର ଆସିବା ମାତ୍ରେ ବିଜୁଳି କଟା ଯାଉଛି। ପ୍ରଶ୍ନ ଉଠୁଛି, ଦଶ ମାସ ହେଲା ଅଠେଇଶଟି ଗାଁ ଦେଇ କଣ ସବୁବେଳେ ଯାଞ୍ଚ କରୁଛନ୍ତି ହାତୀ? କାହିଁକି ବର୍ଷେ ହେଲାଣି ବିଦ୍ୟୁତରୁ ବଞ୍ଚିତ ଶଗଡ଼ା ପଞ୍ଚାୟତବାସୀ? କଳାହାଣ୍ଡିରୁ ଯଶୱନ୍ତ ଧାଗଣା ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।